ଯେଉଁଠି ବିଶ୍ୱାସ ଏବଂ ଭକ୍ତି ଅଛି, ସେଠାରେ ଭଗବାନ ଅଛନ୍ତି। ଓଡ଼ିଶାରେ ଏମିତି ଅନେକ ସ୍ଥାନ ଅଛି, ଯେଉଁଠାରେ କି ହିନ୍ଦୁ ଦେବାଦେବୀଙ୍କର ଅଲୌକିକ ଶକ୍ତି ରହିଅଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚିତାଳ ପଞ୍ଚାୟତର ରତନପାଳ ଗ୍ରାମରେ ଏ ରକ୍ଷାକାଳୀ ମନ୍ଦିର ଅବସ୍ଥିତ। ମା ରକ୍ଷାକାଳୀଙ୍କର ଅଲୌକିକ ଶକ୍ତି ଅଛି। ଏ ଗ୍ରାମରେ ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ମା ରକ୍ଷାକାଳୀ ପୂଜା ପାଇ ଆସୁଛନ୍ତି ଏବଂ ଏକ ଛୋଟ ଘରେ ମା ପୂଜା ପାଇ ଆସୁଥିଲେ। ଗ୍ରାମବାସୀଙ୍କ ମିଳିତ ଉଦ୍ୟମ ଏବଂ ମାଙ୍କର ଅପାର କରୁଣା ଯୋଗୁଁ ଆଜି ଏଇ ଛୋଟ ଘରଟି ଭବ୍ୟ ମନ୍ଦିରରେ ପୂର୍ଣ୍ଣ ହୋଇପାରିଛି। ଆସନ୍ତୁ, ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଏ ମାଙ୍କର କରୁଣା ଏବଂ ମହିମା ବିଷୟରେ। ମୁଁ ବ୍ରହ୍ମାନନ୍ଦ ସ୍ୱାଇଁ। ଆଜିକି ପ୍ରାୟ 72 ବର୍ଷ ତଳୁ ଏ ଠାକୁରାଣୀ ଏଠି ପୂଜା ପାଇଲେଣି। ସେ ଗୋଟେ ଇତିହାସ ଏଠି ହେଇଛି। ଯେତେବେଳେ ଏଇ ଅଞ୍ଚଳରେ ହଇଜା ହେଇଥିଲା, ସେତେବେଳେ ଏଇ ଅଞ୍ଚଳ ଲୋକମାନେ କୋଦଣ୍ଡପୁରରୁ ଯାଇକି ମାଟି ଆଣି କୀର୍ତ୍ତନ କରିକି ଏଠି ସ୍ଥାପନା କରିଥିଲେ। ମୁକ୍ତ ଆକାଶରେ ପ୍ରଥମେ ଠାକୁରାଣୀ ରହୁଥିଲେ, ତାପରେ ଅତି ନିମ୍ନମାନର ଗୋଟେ ଛାତ ତଳେ ରହିଲେ। ଏବେ ସେଇ ମାଙ୍କ କୃପାରୁ ଏଇ ସୁନ୍ଦର ମନ୍ଦିର ତିଆରି ହେଇଛି। ଏଇ ପ୍ରତିଷ୍ଠା କାର୍ଯ୍ୟ ଦୀର୍ଘ 3 ଦିନ ଚାଲିଛି। ହୋମ, ଯଜ୍ଞ, ଚଣ୍ଡୀପାଠ ଇତ୍ୟାଦି ସବୁ କାମ ହେଉଛି। ଆଉ ସମସ୍ତେ ଆସି ପହଞ୍ଚି ଅତି ଆନନ୍ଦର ସହିତ ମାଙ୍କ ପ୍ରସାଦ ପାଇବା ଏବଂ ଆମ କମିଟି ତରଫରୁ ସମସ୍ତଙ୍କୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ଇତ୍ୟାଦି ବନ୍ଦୋବସ୍ତ କରାଯାଇଥିଲା। ସମସ୍ତେ ସବୁ ନେଇକି ଗଲେଣି। ଯଜ୍ଞ ଆଉ କିଛି ସମୟ ପରେ ଯଜ୍ଞର ପୂର୍ଣ୍ଣାହୁତି ଏବଂ ପୂର୍ଣ୍ଣାହୁତି ହେବ। ତାପରେ ଆମର ଆଜି ଅଛି ଶେଷ ଦିନ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଗତକାଲି ଆମର ଥିଲା ଏଠି ମହିଳା ସଂକୀର୍ତ୍ତନ ମଣ୍ଡଳ ଦ୍ୱାରା ଚତୁର୍ଥ ପ୍ରହର ଥିଲା। ପହରଦିନ ଆରମ୍ଭ ଦିନ ପ୍ରବଚନ ଆମର କାର୍ଯ୍ୟକ୍ରମ ଥିଲା। ମହାସମାରୋହ କାର୍ଯ୍ୟ ଏଠି ହେଉଥିଲା। ବଡ଼ ସୌଭାଗ୍ୟର କଥା ଏ ଗାଁବାସୀ ସବୁ ଏକଜୁଟ ହେଇ ସମସ୍ତେ ମନ ଆନନ୍ଦରେ ଏକ ମନ ଏକ ପ୍ରାଣ କରିକି ଯୋଉ ଏ ଅନୁଷ୍ଠାନଟିକି ବଢ଼େଇ ନେଇଛନ୍ତି, ତାଙ୍କୁ କହିବାକୁ କଥା ନାହିଁ। କେତେ କଷ୍ଟ ସହି ସେମାନେ ଆଜି ଆଗକୁ ବଢ଼ଉଛନ୍ତି। ମାଙ୍କ ମହିମା ବିଷୟରେ ବହୁତ ଅଛି। ଥରେ ଆମର ଏଠି ଡାଇରିଆ ହେଇଥିଲା, ସବୁ ଲୋକ ମରିଗଲେ। ମାଙ୍କୁ ପ୍ରତିଷ୍ଠା କରିକି ସମସ୍ତେ ରକ୍ଷା ପାଇଛନ୍ତି। ସେଇଥିପାଇଁ ମାଙ୍କ ନାଁ ରକ୍ଷାକାଳୀ ହୋଇଛି। ବିଜୟଲକ୍ଷ୍ମୀ ଶତପଥୀ, ଚିତାଳ ପଞ୍ଚାୟତ ସରପଞ୍ଚ। ମାର ଗୋଟେ ଏତେ ପୁରୁଣା ମନ୍ଦିର, ତା ସହିତ ସେ ମନ୍ଦିରର ଯୋଉ ପୁନରୁଦ୍ଧାର ହେଇକି ଯେମିତି ନୂଆ ହେଇଛି, ନୂଆ ଭବ୍ୟ ମନ୍ଦିର ହେଇଛି, ଆପଣ ମାନେ ଏ ପାଖ ଆଖ ଏରିଆରେ କୌଣସି ପାଇବେନି ଏଭଳିଆ ମନ୍ଦିର। ଆଉ ସେ ମନ୍ଦିରକୁ ନେଇକି ବି ଆମେ ଗର୍ବ କରୁଛୁ, କାହିଁକିନା ସେ ମା କାଳୀ ସବୁବେଳେ ଆମ ସାଙ୍ଗରେ ଅଛି। ଗର୍ବ ଅନୁଭବ କରୁଛୁ ଯେ ଆମେ ଏମିତି ଗୋଟେ ମାର ସୁଯୋଗ ପାଇଛୁ ଆଉ ଆମକୁ ବହୁତ ଖୁସି ଅନୁଭବ ହଉଛି। ଏ ମା ଆସିଲା ଦିନରୁ ହୁଏତ ଆଜି ପର୍ଯ୍ୟନ୍ତ କୌଣସି ବିପଦ ଆମ ଗାଁକୁ ପଶି ପାରିନାହିଁ। ଶୁଣୁଥିଲେ ମାଙ୍କର ଅପାର କରୁଣା ମହିମା ବିଷୟରେ। ଗ୍ରାମବାସୀଙ୍କ ସହଯୋଗରେ ଏପରି ଏକ ଭବ୍ୟ ମନ୍ଦିର ନିର୍ମାଣ ହୋଇପାରିଛି। ଯାଜପୁର ଦଶରଥପୁର ମନୋଜ କୁମାର ଦାସ, ଏମବିସି ଟିଭି।